ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଉତ୍କଳ ତନ୍ତ୍ରଶାସ୍ତ୍ର ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯିବା ମା କାମାକ୍ଷା ସାଧନା ବିଷୟରେ, ଯାହାକି ମୁଁ ମା କାମାକ୍ଷା ସାଧନା ଭିଡ଼ିଓ ପାର୍ଟ ନମ୍ବର 2ରେ ଆଜି ମୁଁ ସାଧନା ବିଷୟରେ ସବୁ ଆଲୋଚନା କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ କିପରି ଭାବରେ ସାଧନା କରିବେ, ସାଧନାର ବିଧିବିଧାନ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାଧନା କରିବା ପାଇଁ ଚାହୁଁଛନ୍ତି, ତାହେଲେ କାମାକ୍ଷା ମାଙ୍କର ସାଧନା କ'ଣ କେମିତି କରିବେ, କ'ଣ ନାହିଁ, ସବୁ ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି। ଇଏ ଭିଡ଼ିଓରେ କେବଳ ମାଙ୍କର ସାଧନା ଦେଉଛି। ସାଧନାର ମୁଖ, ଆପଣ ଯଦି ଆପଣ ପୂର୍ବ ପଟକୁ ମୁହଁ କରି ବସିବେ ସାଧନା କରିବା ପାଇଁ ଆଉ ମନ୍ତ୍ର ଜପ କରିବେ। ଦୈନିକ ଆପଣ ଯଦି ମାଙ୍କର ମନ୍ତ୍ରକୁ 21 ମାଳା ଜପ କରିବେ, 21 ମାଳା ଯଦି ଜପ କରିପାରୁଛନ୍ତି ଭଲ କଥା। ଯଦି 21 ମାଳା ଜପ ନ କରି ପାରୁଛନ୍ତି, ତାହେଲେ ଆପଣମାନେ 11 ମାଳା କରନ୍ତୁ। ଯିଏ 21 ମାଳା ପାରିବେ ପାରନ୍ତୁ, ନହେଲେ 11 ମାଳା ଜପ କରନ୍ତୁ। ଆଉ ଏ ସାଧନା ଆପଣମାନେ କ'ଣ କରିବେ ନା, ସୂର୍ଯ୍ୟ ବୁଡ଼ି ସାରିଲା ପରେ, ଯେଉଁଟା ଆମର ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ମଧ୍ୟ କରିପାରିବେ। ଯଦି ସନ୍ଧ୍ୟା ସମୟରେ ଆପଣ ନ କରୁଛନ୍ତି, ତାହେଲେ ସବୁଠାରୁ ବେଷ୍ଟ, ସବୁଠାରୁ ଭଲ ହେବ ରାତି 11:30 ବେଳୁ ଭୋର 3:30 ପର୍ଯ୍ୟନ୍ତ। ରାତି 11:30ରୁ 3:30 ଭିତରେ ଏହି ସାଧନାଟିକୁ ଆପଣମାନେ କମ୍ପ୍ଲିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ସାଧନା କରିବା ଆଗରୁ ଦେହ କିଳିବା ଆଉ ସୁରକ୍ଷା ଘେରା ନିହାତି ଆବଶ୍ୟକ। ଆପଣମାନଙ୍କ ବସ୍ତ୍ର ଲାଲ କଲର୍ ହେବ। ମାଙ୍କର ଭୋଗ ଆପଣ ଯାହା ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ କ'ଣ କରିବେ ନା, ସାମ୍ନାରେ ଗୋଟେ କାଠ ପିଢ଼ା ପକାଇବେ। ପିଢ଼ା ଉପରେ ଗୋଟେ ଲାଲ ବସ୍ତ୍ର ପକାଇବେ। ଲାଲ ବସ୍ତ୍ର ପକାଇ ସାରିଲା ପରେ ସେଠି ଆପଣ କ'ଣ କରିବେ ନା, ତିନି ପୁଞ୍ଜି ଚାଉଳ ଦେବେ। ତିନି ପୁଞ୍ଜି ଚାଉଳ ଦେବେ। ପ୍ରଥମ ଚାଉଳ ଦେବେ ଗଣେଶଙ୍କ ନାଁରେ, ଦ୍ୱିତୀୟ ଚାଉଳ ଦେବେ ଭୈରବଙ୍କ ନାଁରେ, ତୃତୀୟ ଚାଉଳ ଦେବେ ମା କାମାକ୍ଷାଙ୍କ ନାଁରେ। ଆପଣ ଚାଉଳ ଦେଇ ସାରିଲା ପରେ ତାପରେ କ'ଣ କରିବେ ନା, ଗୋଟା ଗୁଆ ତିନିଟା ଚାଉଳ ଉପରେ ଦେବେ। ବିଡ଼ିଆ ପାନ ତିନି ଖଣ୍ଡ ଚାଉଳ ଉପରେ ଦେବେ। ଦର୍ଶକ ବନ୍ଧୁ, ଦେଇ ସାରିଲା ପରେ ଆପଣ କ'ଣ କରିବେ? ବେଲପତ୍ର ଚଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ଲାଲ ମନ୍ଦାର, କଳା ଅପରାଜିତା ଫୁଲ, ପଦ୍ମ ଫୁଲ, ବ୍ରହ୍ମକମଳ ଫୁଲ ଆଉ ଆମର ଯେଉଁ ଇଏ ରଜନୀଗନ୍ଧା ଫୁଲ, ଜାଇ, ଜୁଇ, ସୁଗନ୍ଧରାଜ, ମଲ୍ଲି ଇତ୍ୟାଦି ବାସ୍ନାଯୁକ୍ତ ଫୁଲ କରିବେ। ଆଉ ମାଆଙ୍କର ଯଦି ଗୋଲାପ ଅତର ଥିବ, ତାହେଲେ ଅତର କିମ୍ବା ଅଗୁରୁ ଆପଣ ସ୍ପ୍ରେ କରିଦେବେ। ଦର୍ଶକ ବନ୍ଧୁ, ଆଉ ଆପଣ ଆଳତି ମାଆଙ୍କର ଉତାରିବେ, ଆଳତି କରିବେ ଆଉ ଝୁଣା ଧୂପ ପ୍ରତ୍ୟେକ ଦିନ ଦେବେ। ଯଦି ଆପଣମାନେ ଡରୁଛନ୍ତି, ଝୁଣା ଧୂପ ଦେଲେ କାଳେ କେଉଁଠି ବାସ୍ନା ଯିବ, କିଏ ଜାଣିବେ, ଭଲ ମନ୍ଦ କରିବେ, ତାହେଲେ ଆପଣ ମାନେ ଗୋଟେ କାମ କରିବେ। ସକାଳେ ସନ୍ଧ୍ୟାବେଳେ ତ ମାଆଙ୍କର ତ ମାନେ ସବୁଆଡ଼େ ସନ୍ଧ୍ୟା ଦିଆ ହୁଏ, ସେଇ ସମୟରେ ଆପଣ ଦେଇପାରିବେ। ଆଉ ରାତିରେ ଯଦି ଆପଣମାନେ ଡରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଘିଅ ଦୀପ ଟିକେ ଜାଳିବେ। ଘିଅ ଦୀପ ଜାଳିବେ। ସାଧନା ମଧ୍ୟରେ ଯେମିତି ଦୀପଟା ନ ଲିଭିବ, ସେଥିପ୍ରତି ଆପଣ ସତର୍କ ରହିବେ। ଆଉ ଧୂପ ଆପଣ ପାଞ୍ଚଟା, ସାତଟା, ଯାହା ବାସ୍ନା ଧୂପ ଦେବାର ଦେଇଦେବେ, କିଛି ଅସୁବିଧା ନାହିଁ। ମନ୍ତ୍ର ଟିକେ ଜପ କରିବେ ଆଉ ଭୋଗ ଆପଣଙ୍କର ଲାଲ କଲର ଭୋଗ ରହିବ। ମୁଁ ତ କହିଛି ସବୁ। ଦର୍ଶକ ବନ୍ଧୁ, ମନ୍ତ୍ରଟି ମୁଁ ଆଜି କହି ରଖୁଛି। ମନ୍ତ୍ରଟି ହେଉଛି କ'ଣ ନା, ପ୍ରଥମେ ଆପଣ ଗଣେଶଙ୍କୁ ସୁମରଣା କରିବେ। ପ୍ରଥମେ ଆପଣ ଗଣେଶଙ୍କୁ ସୁମରଣା କରିବେ। ଓମ ଗଂ ଗଣପତଇ ନମଃ, ଓମ ଗଂ ଗଣପତଇ ନମଃ। ଏଇ ମନ୍ତ୍ରଟିକି ଆପଣ 108 ଥର ଜପ କରିବେ। ଜପ କରି ସାରିଲା ପରେ ଓମ୍ ପରମ ତତ୍ତ୍ୱାୟ ନାରାୟଣାୟ ଗୁରୁବେ ନମଃ, ଓಂ ପରମ ତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ। ଏଇ ମନ୍ତ୍ରଟିକୁ 24 ଥର ଜପ କରିବେ। ତାପରେ ଓମ୍ ବଂ ଭୈରବାୟ ନମଃ, ଓଂ ବଂ ଭୈରବାୟ ନମଃ। ଏହି ମନ୍ତ୍ରଟିକୁ 108 ଜପ କରିବେ। ତାପରେ ଆସିବେ ମୂଳ ମନ୍ତ୍ରକୁ। କ୍ଲିଂ କ୍ଲିଂ କାମାକ୍ଷା କ୍ଲିଂ କ୍ଲିଂ ନମଃ, କ୍ଲିଂ କ୍ଲିଂ କାମାକ୍ଷା କ୍ଲିଂ କ୍ଲିଂ ନମଃ। ଏଇ ମନ୍ତ୍ରଟିକି ଆପଣମାନେ, ଏଇଟା ହେଉଛି ମା କାମାକ୍ଷାଙ୍କର ମନ୍ତ୍ର। ମୂଳ ମନ୍ତ୍ର ଆଉ ଥରେ କହି ରଖୁଛି, କ୍ଲିଂ କ୍ଲିଂ କାମାକ୍ଷା କ୍ଲିଂ କ୍ଲିଂ ନମଃ। ବୁଝି ହେଉଛି? କ୍ଲିଂ କ୍ଲିଂ କାମାକ୍ଷା କ୍ଲିଂ କ୍ଲିଂ ନମଃ। ଏଇ ମନ୍ତ୍ରଟିକୁ 21 ମାଳା କିମ୍ବା 11 ମାଳା ଆପଣମାନେ ଜପ କରିବେ। ଦର୍ଶକ ବନ୍ଧୁ, ସାଧନା ମଝିରୁ ଉଠିବେ ନାହିଁ। ଆଉ ସାଧନା ଭିତରେ ଯଦି, ଦେଖନ୍ତୁ, ଘର ଭିତରେ ଯଦି କରୁଛନ୍ତି, ତାହେଲେ କୌଣସି ଅସୁବିଧା ହେବାର ନାହିଁ। ଯଦି ଆପଣମାନେ କୌଣସି ଦେବୀ ମନ୍ଦିରରେ କରୁଛନ୍ତି, ଯଦି ଚଣ୍ଡୀ ମନ୍ଦିରରେ କରୁଛନ୍ତି, ଯଦି କାଳୀ ମନ୍ଦିରରେ କରୁଛନ୍ତି, ଯଦି କୌଣସି ଆପଣମାନେ ନଦୀ ତଟରେ କରୁଛନ୍ତି, ପାହାଡ଼, ପର୍ବତ, ବଣ ଜଙ୍ଗଲ, ନଈ କୂଳରେ। କିମ୍ବା କୌଣସି ବେଲଗଛ ମୂଳେ, କୌଣସି ଶ୍ମଶାନ ଘାଟରେ ଇତ୍ୟାଦି ଇତ୍ୟାଦି ଯଦି ଆପଣ କେଉଁଠି କରୁଛନ୍ତି, ତାହେଲେ ଅଶରୀରୀ ମାନେ, ନେଗେଟିଭ୍ ଏନର୍ଜି ମାନେ ଆପଣମାନଙ୍କର କ୍ଷତି କରିବା ପାଇଁ ଆସିବେ। ଯେଉଁ ଚଣ୍ଡୀ ଚାମୁଣ୍ଡା, ଯେଉଁ ସବୁ 64 ଯୋଗିନୀ ଅଛନ୍ତି, ନବକୋଟି କାନ୍ତାୟିନୀ ଅଛନ୍ତି, ସେମାନେ ଆପଣଙ୍କ ନାଁ ଧରିକି ଡାକିଲା ଭଳି ଆପଣଙ୍କୁ ଶୁଭିବ ଆଉ ବହୁତ ଜୋରରେ ଚିତ୍କାର କରିବେ ଆଉ ବହୁତ ଜୋରରେ ଭୁରୁଡ଼ି କାଢ଼ିବେ। ତାପରେ ବିଭିନ୍ନ ପ୍ରକାର ସାଉଣ୍ଡ ହେବ, ବିଭିନ୍ନ ପ୍ରକାର ଶବ୍ଦ ହେବ। ଏମିତିକି ଆପଣଙ୍କ ଆଖ ପାଖରେ କିଏ ଚାଲିଗଲା ଭଳିଆ ଲାଗିବ, ଆପଣଙ୍କ ପଛପଟେ କିଏ ଠିଆ ହେଲା ଭଳିଆ ଲାଗିବ ଆଉ ପାଉଁଜି ରୁମଝୁମ ରୁମଝୁମ ଲାଗିବ, ଯେମିତି ଆପଣଙ୍କ ପାଖରେ କିଏ ମାନେ ଆସିଲା ଭଳିଆ, ଯିବା ଆସିଲା କଲା ଭଳିଆ ଲାଗିବ। ଆପଣଙ୍କ ଦେହଟା ମଝିରେ ମଝିରେ ଖରାପ ହେଇଯିବ। ଆପଣମାନେ ଜମା ଡରିବେ ନାହିଁ, କାରଣ ଏସବୁ ମାୟା। ଯେଜନ ତପ ଆଚରନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି। ତେଣୁ ଯେଉଁମାନେ ତପସ୍ୟା ସାଧନା କରିବେ, ଯାହା ହେଲେ ଦେବତା କଳହ ପଶିବ, ଦେବ କଳହ ପଶିବ। ତା ଦେହରେ ସ୍ପିରିଟ୍ ମାନେ, ଅଶରୀରୀ ମାନେ, ସେମାନେ ବି ବିଭିନ୍ନ ପ୍ରକାର ସବୁ। ମା କିନ୍ତୁ ପରୀକ୍ଷା ନେବେ ଆପଣଙ୍କର ଧୈର୍ଯ୍ୟ କେତେ। ମା ନ ଆସିବା ଆଗରୁ ମାଙ୍କର ଯେଉଁ 64 ଯୋଗିନୀ, ଯେଉଁ ନବକୋଟି କାନ୍ତାନୀ, ସେମାନେ ପଳେଇ ଆସିଥିବେ। ସେମାନେ ଆପଣଙ୍କୁ ପରୀକ୍ଷା ନେବା ପାଇଁ ଆସିବେ, ଆପଣଙ୍କର ଧୈର୍ଯ୍ୟଟା କେତେ। ତ ଆପଣମାନେ ଡରିବେ ନାହିଁ, କୌଣସି ଶବ୍ଦରେ ବିଚଳିତ ହେବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯେପର୍ଯ୍ୟନ୍ତ ସୁରକ୍ଷା ଘେରା ଭିତରେ ବସିଛନ୍ତି, ସୁରକ୍ଷା ରହିବେ। କାହିଁକିନା ସୁରକ୍ଷା ଘେରା ଭିତରେ ଆପଣଙ୍କୁ ଯମ ବି ପଶି ପାରିବନି ନେବା ପାଇଁ। ସୁରକ୍ଷା ଘେରା ଭିତରେ ବସିବେ, ସୁରକ୍ଷା ଘେରା ଭିତରୁ ବାହାରିବେ ନାହିଁ। ମୁଁ ମୋ ଭିଡ଼ିଓରେ ସବୁ କହିଦେଇଛି, ସୁରକ୍ଷା ଘେରା ଦେଇଦେଇଛି, ଦେହକିଳା ମନ୍ତ୍ର ଦେଇଦେଇଛି। ଆପଣମାନେ ଏସବୁ ସାଉଣ୍ଡ କି ସେ ଯାହା ହେଇଯାଉ, ଆପଣମାନେ ଡରିବେ ନାହିଁ। ଦର୍ଶକ ବନ୍ଧୁ, ଯେତେ ଯାହା ହେଲେ ବି ଆପଣ ସୁରକ୍ଷା ଘେରାରୁ ବାହାରିବେନି। ଆପଣ ଆପଣଙ୍କ ସାଧନା କରିଚାଲିବେ। ଆପଣ କେଉଁ ପ୍ରତି ଧ୍ୟାନ ଦେବେ ନା, ଫର୍ମାଲିଟି ପାଇଁ ସାଧନା କରନ୍ତୁ ନା। ଆଉ ସାଧନା ମଝିରୁ ଡରିକିନି ଉଠି ଆସିଲେ ଠିକ୍ ନୁହଁ। ଯଦି କୌଣସି ଶବ୍ଦ ହେବ, ଆପଣ ସାଧନା କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ଓମ୍ ଗଂ ଗଣପତୟ ନମଃ, ଗୋଟା କ'ଣ ଖଡ଼ ଖାଡ଼ ହେଲା, ଧର ଧର, ଆପଣ ଟିକେ ମାନେ ଉଠି ପଡ଼ିବେ, ଚମକି ପଡ଼ିବେ, ଦୌଡ଼ି ପଳେଇ ଯିବେ। ସେଭଳିଆ ନୁହଁ। ସେଭଳିଆ କଲେ ଆପଣଙ୍କର କ୍ଷତି ହେବ, କାହାର କିଛି ହେବନି, ଆପଣଙ୍କର କ୍ଷତି ହେବ। ତେଣୁ ଆପଣମାନେ ଭାବନ୍ତୁ ଏସବୁ ହେଲା ମାୟା। ଆଉ ଯେତେ ଯାହା ବି ଆପଣଙ୍କ ସାଧନା ଷ୍ଟେଜ୍ ଉପରେ ହେବ, ପ୍ରଥମ ଦିନ ଛାଡ଼ିଦିଅ, ଦ୍ୱିତୀୟ ଦିନ ଛାଡ଼ିଦିଅ, ତୃତୀୟ ଦିନ ଛାଡ଼ିଦିଅ। ଯଦି ବି ପ୍ରଥମ ଦିନଠାରୁ ଆରମ୍ଭ ହେଲା, ତାହେଲେ ଆପଣଙ୍କର କୌଣସି କ୍ଷତି ହେବ ନା। ଆପଣ ଜାଣିବେ ଏସବୁ ମାୟା, ଏସବୁ ମିଛ, ଏସବୁ ଭ୍ରମ। ଆପଣଙ୍କୁ ମାୟାରେ ପକାଇବା ପାଇଁ ଯୋଗିନୀ ମାନେ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯୋଗିନୀ ମାନଙ୍କ ପ୍ରତି କୌଣସି ବି ଧ୍ୟାନ ଦେବେ ନା ଆଉ ଆପଣ ଆପଣଙ୍କର ମନ୍ତ୍ର ସବୁ ଜପ କରିବେ। ବୁଝିହେଉଛି କି? ଆଉ କାମାକ୍ଷା ମାଙ୍କର ପ୍ରଣାମ ମନ୍ତ୍ର ସବୁ ମୁଁ ସବୁ ଦେଇଦେଇଛି। କାମାକ୍ଷା ବରଦେ ଦେବୀ ନୀଳ ପର୍ବତ ବାସିନୀ ଦେଇଦେଇଛି। ଆପଣମାନେ ସବୁ ଦେଖୁଥିବେ, ଶୋ କରୁଥିବ ଚ୍ୟାନେଲରେ। ଫାଷ୍ଟ ଫାଷ୍ଟ ମାଙ୍କୁ କେମିତି କ'ଣ ପ୍ରଣାମ କରିବେ, ଦର୍ଶକ ବନ୍ଧୁ, ସେଇ ମନ୍ତ୍ରରେ ମାଙ୍କୁ ପୂଜା କରିବେ। ଆଉ ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣମାନେ ପଚାରି ପାରିବେ ଫୋନ୍ କରିକିନି, କୌଣସି ଅସୁବିଧା ନାହିଁ। ବୁଝି ହେଉଛି କି? ଆପଣ ମାଙ୍କୁ ଜଣେଇବେ, କହିବେ, ମା, ମୁଁ ତୋର ଛୋଟ ପୁଅଟା, ଛୋଟ ପିଲାଟି, ମୁଁ ଆଇଛି ମା ସାଧନା କରିବା ପାଇଁ, ଲୋକମାନଙ୍କର ଉପକାର କରିବା ପାଇଁ। କୌଣସି ଖରାପ ଚିନ୍ତାଧାରା ମୁଁ ନେଇ ଆସିନି। ମା, ମୋତେ ଟିକେ ସାହାଯ୍ୟ କରିବ, ମୋତେ ଆପଣମାନେ କୃପା କରନ୍ତୁ, ଆପଣ ସହାୟ ହୁଅନ୍ତୁ ଆଉ ମା, ମୋତେ ଆପଣ ଘଣ୍ଟ ଘୋଡ଼େଇ ରଖନ୍ତୁ। ମାଙ୍କୁ ମା ବୋଲି ସୁମରଣା କରିବ, ମନ୍ତ୍ର ପଢ଼ିବ। କାମାକ୍ଷା ବରଦେ ଦେବୀ ନୀଳ ପର୍ବତ ବାସିନୀ ତଂ ଦେବୀ ଜଗତ ମାତ ଯୋନି ମୁଦ୍ରେ ନମସ୍ତୁତେ। କାମାକ୍ଷା ବରଦେ ଦେବୀ ନୀଳ ପର୍ବତ ବାସିନୀ ତଂ ଦେବୀ ଜଗତ ମାତ ଯୋନି ମୁଦ୍ରେ ନମସ୍ତୁତେ। ମାଙ୍କର ଫଟୋରେ ଯେଉଁ ପାଦ ଥିବ, ମାଙ୍କୁ ଟିକେ ତାଙ୍କୁ ଟିକେ ଛୁଇଁଦେବେ, ଛୁଇଁ ନମସ୍କାର କରିବେ। ମନୋଭବ ଗୃହ ମଧ୍ୟେ ରକ୍ତ ପାଷାଣ ରୂପିଣୀ ଯସ୍ୟ ସ୍ପର୍ଶନ ମାତ୍ରେଣ ପୁନଃ ଜନ୍ମ ନ ବିଦ୍ୟତେ। ଦର୍ଶକ ବନ୍ଧୁ, ଆପଣ କେତେ ଦିନ କରିବେ ମୁଁ କହିଦେଇଛି। 16 ଦିନ କରିପାରିବେ, 11 ଦିନ କରିପାରିବେ, 21 ଦିନ କରିପାରିବେ ଆଉ 41 ଦିନ ମଧ୍ୟ କରିପାରିବେ। ମାଙ୍କୁ ଆପଣମାନେ ଖଟରେ ଶୋଇବେ ନାହିଁ। ସାଧନା ପରେ ବିନା ପିଆଜ ରସୁଣ ଆଇଁଷ ଖାଇବେ ନାହିଁ। ଆପଣମାନେ ଶୁଦ୍ଧ ଅରୁଆ ଅନ୍ନ ଖାଇବେ। ଖଟରେ ସେଜରେ ଶୋଇବେ ନା, ତଳେ ଶୋଇବେ। ଆଉ ମାଙ୍କର ଲାଲ କଲର ସବୁ ହବ। ଦର୍ଶକ ବନ୍ଧୁ, ମାଙ୍କର ସାଧନା କରନ୍ତୁ ଆଉ ମାଙ୍କୁ ଭକ୍ତି ଭାବରେ ଡାକନ୍ତୁ। ମା ଆପଣଙ୍କ ଉପରେ ନିଶ୍ଚିନ୍ତ ଦୟା କରିବେ, ନିଶ୍ଚିନ୍ତ କୃପା କରିବେ। ସିଏ ହେଉଛି ଜଗତର ମା। କିନ୍ତୁ ତାକୁ ଆପଣ ସ୍ନେହ, ଭକ୍ତି, ଭରସା, ବିଶ୍ୱାସରେ ବାନ୍ଧି ପାରିଲେ ହେଲା। ଆପଣମାନେ ସାଧନା କରନ୍ତୁ, ନିଶ୍ଚୟ ଫଳ ପାଇବେ, ନିଶ୍ଚୟ ଆପଣଙ୍କର ଉପକାର ହେବ, ଉପକୃତ ହେବେ। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ ଫୋନ୍ କରି ପଚାରନ୍ତୁ। ଯେଉଁମାନେ ସବୁ ସାଧନା କରିବା ପାଇଁ ଚାହୁଁଛନ୍ତି, ଫୋନ୍ କରି ପଚାରି ବୁଝି ନିଅନ୍ତୁ, ଡାଉଟ୍ କ୍ଲିଅର୍ କରନ୍ତୁ, ତାପରେ ସାଧନା। ଏଇ ଯେଉଁ ଦୁର୍ଗା ପୂଜା ଆସୁଛି ନବରାତ୍ରିରେ, ଆପଣ ନବରାତ୍ରି ଠାରୁ ଆରମ୍ଭ କରନ୍ତୁ। ରହିଲେ, ଜୟ ଜଗନ୍ନାଥ।